ସମସ୍ତଙ୍କୁ ଆମ ଚ୍ୟାନେଲ ସାର୍ଥକ ଶିକ୍ଷାକୁ ସ୍ୱାଗତ। ଆଜି ଆମେ NRTS ଏକ୍ଜାମ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ନ୍ୟାସନାଲ ରୁରାଲ ଟ୍ୟାଲେଣ୍ଟ ସ୍କଲାରସିପ୍ 2026ର ଆପ୍ଲାଏ ଡେଟ୍ ଆସିଯାଇଛି। ଆପ୍ଲାଏର ଡେଟ୍ କେତେ ପର୍ଯ୍ୟନ୍ତ ରହିବ, କେଉଁମାନେ ଆପ୍ଲାଏ କରିପାରିବେ, ଏହା ଛଡ଼ା ସ୍କଲାରସିପ୍ ଆମାଉଣ୍ଟ କେତେ ମିଳିବ, ସିଲାବସ୍ କ'ଣ ରହିବ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। NRTSର ଆପ୍ଲାଏ ଡେଟ୍ ବର୍ତ୍ତମାନ ଚାଲୁ ରହିଛି। ଆପ୍ଲାଏଟି 11 ଅଗଷ୍ଟରୁ ଆରମ୍ଭ ହୋଇ 20 ଅଗଷ୍ଟ ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଏହି ଡେଟ୍କୁ ବଢ଼ାଇ 25 ଅଗଷ୍ଟ ପର୍ଯ୍ୟନ୍ତ କରିଦିଆଯାଇଛି। କାହିଁକି ନା ବନ୍ୟା ଅଞ୍ଚଳର ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ତେଣୁ ଏହି ଡେଟ୍କୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। ଏହା ସହିତ ପରୀକ୍ଷା ଡେଟ୍ ମଧ୍ୟ ଆସିଯାଇଛି। ଏବେ ଆମେ ଦେଖିବା ପରୀକ୍ଷାରେ କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ବର୍ତ୍ତମାନ 2026 ଏକାଡେମିକ୍ ସେସନରେ ନବମ ଶ୍ରେଣୀରେ ପଢ଼ୁଛନ୍ତି, ଅଷ୍ଟମ ପାସ୍ କରିସାରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କରିବା ପାଇଁ 100 ଟଙ୍କାର ଗୋଟିଏ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। ଅନଲାଇନରେ ଆପ୍ଲାଏ ରହିବେ। ୱେବସାଇଟଟି ହେଉଛି www.bscodisha.ac.in ଆପଣମାନେ ଆପ୍ଲାଏ କରିପାରିବେ ଏବଂ 100 ଟଙ୍କା ଚାଲାଣ ମଧ୍ୟ ଦେଇପାରିବେ। ଆପ୍ଲାଏ ପରବର୍ତ୍ତୀ ପରେ ଆମେ ଦେଖିବା ବର୍ତ୍ତମାନ ସିଲାବସ୍ କ'ଣ ରହିବ। ପରୀକ୍ଷାଟି 100 ମାର୍କ ବିଶିଷ୍ଟ ରହିବ। 4ଟା ସେକ୍ସନ୍ ରହିବ। MIL ମ୍ୟାଥମେଟିକ୍ସ, ତା ସହିତ ଜେନେରାଲ ସାଇନ୍ସ, ସୋସିଆଲ ସାଇନ୍ସ, ଏଇଭଳି 4ଟା ସେକ୍ସନ୍ ରହିବ ଏବଂ ପ୍ରତ୍ୟେକ ସେକ୍ସନରୁ 25ଟି କ୍ୱେଶ୍ଚନ୍, ଟୋଟାଲ 100ଟି କ୍ୱେଶ୍ଚନ୍, 100 ମାର୍କ ପଡ଼ିବ। MCQ କ୍ୱେଶ୍ଚନ୍ ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ର 4ଟା ଉତ୍ତର ରହିବ। ତା ଭିତରୁ ଆପଣଙ୍କୁ ସଠିକ୍ ଉତ୍ତରଟିକୁ ବାଛିବାକୁ ପଡ଼ିବ। ଏବଂ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଯେଉଁମାନଙ୍କର ବି କାଷ୍ଟ ସାର୍ଟିଫିକେଟ୍ କାଷ୍ଟ ଅଛି, SC, ST, SCBCର ପିଲାମାନେ, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଏବଂ ତା ସହିତ ଇନକମ୍ ସାର୍ଟିଫିକେଟ୍ ବି ତିଆରି କରିବାକୁ ପଡ଼ିବ। ଏବେ ଦେଖିନେବା ଆମେ ସ୍କଲାରସିପ୍ ଆମାଉଣ୍ଟ। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ 250 ଟଙ୍କା ଲେଖାଏଁ ମାସିକ ନବମ ଓ ଦଶମ ଶ୍ରେଣୀରେ ଦିଆଯିବ। ଆଉ ସେମାନଙ୍କର ପରଫର୍ମାନ୍ସ ନିହାତି ଭାବରେ ସାଟିସ୍ଫାକ୍ଟୋରି ରହିବା ଦରକାର ଆଗକୁ ସ୍କଲାରସିପ୍ ଦିଆଯିବା ପାଇଁ। ତେଣୁ ସେମାନଙ୍କୁ 250 ଟଙ୍କା ଲେଖାଏଁ ନବମ ଆଉ ଦଶମ ଶ୍ରେଣୀରେ ଆୱାର୍ଡ଼ କରାଯିବ। ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ସେୟାର କରିବେ। ଭିଡ଼ିଓଟିକୁ ବହୁ ସଂଖ୍ୟାରେ ସେୟାର କରି ସମସ୍ତଙ୍କୁ ଜଣାଇବେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିଭଳି ଭାବରେ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।